ସରକାର ଆଣିଦେଲେ ଖୁସିର ଖବର। ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଆସିଗଲା ସରକାରଙ୍କ ତରଫରୁ ଏବେ ଗୋଟେ ବଡ଼ ଖବର। ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ କ'ଣ ଆସିଛି ଖୁସିର ଖବରଟି, କ'ଣ ଆସିଛି ଗୋଟେ ବଡ଼ ଖବରଟି, ଆସନ୍ତୁ ଜାଣିବା। ସରକାରୀ ଚାକିରି କେବଳ ସୁରକ୍ଷିତ ଜୀବନ ଜୀବିକା ପ୍ରଦାନ କରିନଥାଏ, ଏହା ହେଉଛି ଜନସେବାର ଏକ ପ୍ରକୃଷ୍ଟ ଓ ପ୍ରଭାବୀ ମାଧ୍ୟମ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ମେଳା ଅବସରରେ ନବନିଯୁକ୍ତ ଅଧିକାରୀମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ 11ତମ ନିଯୁକ୍ତି ମେଳା ଆଜି ଅନୁଷ୍ଠିତ ହୋଇଛି। ଏଥିରେ 7ଟି ବିଭାଗ ଯଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସର୍ବାଧିକ 982 ଜଣ, ଜଳ ସମ୍ପଦ ବିଭାଗରେ 413 ଜଣ, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ, ଦକ୍ଷତା ଓ ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 23 ଜଣ, ଅର୍ଥ ବିଭାଗରେ 61 ଜଣ ଓ ଆଇନ ବିଭାଗରେ 37 ଜଣଙ୍କୁ ଏହିଭଳି ସମୁଦାୟ 1686 ଜଣଙ୍କ ବିଭିନ୍ନ ବର୍ଗରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ମଧ୍ୟ କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିରେ ଯୁବ ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ରୋଜଗାର, ବିଶେଷ ଭାବେ ନିଯୁକ୍ତି। ସେଥିପାଇଁ ମାତ୍ର 15 ମାସ ମଧ୍ୟରେ 11ଟି ନିଯୁକ୍ତି ମେଳା ଜରିଆରେ ସରକାର କ୍ଷେତ୍ରରେ ଆମେ ଆଜିକୁ ମିଶାଇ ସମୁଦାୟ 30,032ଟି ପଦବୀରେ ନିଯୁକ୍ତି ପ୍ରଦାନ କରିଛୁ। ସରକାର ଆସିବାର ପ୍ରଥମ 2 ବର୍ଷରେ 65,000 ସରକାରୀ ପଦବୀ ପୂରଣ କରାଯିବାର ଲକ୍ଷ୍ୟ ରହିଥିଲା। ଜୁନ୍ 2026 ଶେଷ ସୁଦ୍ଧା ଆହୁରି 40,000 ପଦବୀ ପୂରଣ କରାଯିବ। ତେବେ ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ଏହା ଥିଲା ବଡ଼ ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।